ସ୍ୱାମୀ ଯାଇଥିଲା ମୂଲ କରି, ଏପଟେ ସ୍ତ୍ରୀ କରୁଥିଲା ଖେଳ। ପ୍ରେମିକକୁ ନିଜ ଘରକୁ ଡାକୁଥିଲା ସ୍ତ୍ରୀ। ସ୍ୱାମୀ ନଥିବା ବେଳେ ପ୍ରେମିକ ସହିତ ରଖିଥିଲା ଶାରୀରିକ ସମ୍ପର୍କ। ଶାଶୁ ଶ୍ୱଶୁରଙ୍କ ଆଖିରେ ଧୂଳି ଦେଇ ନିଜ ବେଡରୁମକୁ ଡାକୁଥିଲା ପ୍ରେମିକକୁ। ଆଉ ପ୍ରେମିକ ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ପ୍ରେମିକର ଦେହକୁ ଝୁଣି ଝୁଣି ଖାଇଗଲା ସ୍ତ୍ରୀ। ଆଜ୍ଞା ହଁ, ଆଜିକାଲି ଦୁନିଆରେ ଯାହା ସବୁ ଘଟି ଯାଇଛି, ତାହା ଦେଖିଲେ ବି ବିଶ୍ୱାସ ହେଉନି। ତେବେ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ସ୍ୱାମୀ ଘରେ ନଥିବା ବେଳେ ନିଜ ପ୍ରେମିକକୁ ଘରକୁ ଡାକୁଥିଲା ସ୍ତ୍ରୀ, ଆଉ ପ୍ରେମିକ ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ଏପଟେ ଘରେ ଶାଶୁ ଶ୍ୱଶୁର ଥିବାବେଳେ ସେମାନଙ୍କ ଆଖିରେ ଧୂଳି ଦେଇ ଏପଟେ କଳା ଧନ୍ଦା ଚଳାଇଥିଲା ଏ ବୋହୂ। ଆଉ ଅନ୍ୟପଟେ ସ୍ୱାମୀ ଘରେ ନଥିବାର ସୁଯୋଗ ପାଇ ସ୍ତ୍ରୀ କରୁଥିଲା ଖେଳ। ପ୍ରେମିକ ସହିତ ରାତିରେ କିଲି କିଲି ହେଉଥିଲା ସ୍ତ୍ରୀ। କିନ୍ତୁ ସବୁ ଧରା ପଡ଼ିଗଲା। ସ୍ତ୍ରୀର ସବୁ କଳା କାରନାମା ପଦାରେ ପଡ଼ିଯାଇଥିଲା। ପ୍ରେମିକ ସହିତ ନଟର ପଟର ହେଉଥିବାର ସବୁ ସତ ସାମ୍ନାକୁ ଆସିଲା। ତାପରେ ଯାହା କିଛି ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱାମୀ ନଥିବା ବେଳେ ସ୍ତ୍ରୀ ପ୍ରେମିକ ସହିତ ଯେଉଁ ଖେଳ କରୁଥିଲା, ସ୍ତ୍ରୀ ପାଇଁ ତାହା ସବୁ ମହଙ୍ଗା ପଡ଼ିଲା। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିପରି ସ୍ୱାମୀ ନଥିବା ବେଳେ ସ୍ତ୍ରୀ ନିଜ ପ୍ରେମିକକୁ ଘରକୁ ଡାକି ଶାରୀରିକ ସମ୍ପର୍କ ରଖୁଥିଲା। କିନ୍ତୁ ରଙ୍ଗେ ହାତ ଧରିଦେଲେ ଘର ଲୋକେ। ଟିକେ ଭଲ କରି ଦେଖନ୍ତୁ କିପରି ଖଟ ଉପରେ ନାଟ କରୁଥିଲେ ଏମାନେ, ଆଉ ସେମାନଙ୍କୁ ଧରିଲା ପରେ କିଛି ନ ଜାଣିଲା ପରି ଦେଖେଇ ହେଉଛନ୍ତି ଏମାନେ। ତେବେ ଏଇଠୁ ସରିଯାଇଥିଲା ସେମାନଙ୍କର ଚୋରା ପିରତି। ସେମାନଙ୍କର ଛାଡ଼ି ଯାଇଥିଲା ଲୁଚି ଲୁଚି ପ୍ରେମ କରିବା ଆଉ ଘରେ କେହି ନଥିବା ବେଳେ ଶାରୀରିକ ସମ୍ପର୍କ ରଖିବା। ପ୍ରେମ କରି ମହଙ୍ଗା ପଡ଼ିଲା ଉଭୟ ପ୍ରେମିକ ଆଉ ସ୍ତ୍ରୀକୁ। ଶେଷରେ ସବୁ ଧରା ପଡ଼ି ଯାଇଥିବା ବେଳେ ସ୍ତ୍ରୀ ମଥାରେ ସିନ୍ଦୁର ଦେଲା ପ୍ରେମିକ। ଶେଷରେ ଏହି ଦୁହେଁ ଦୁହିଁକୁ ବିବାହ କରିବାକୁ ପଡ଼ିଥିଲା। ଦେଖିଲେ ତ ଆଜିକାଲିକା ତ୍ରିକୋଣୀୟ ପ୍ରେମର ସମ୍ପର୍କ। ସ୍ୱାମୀ ନଥିବା ବେଳେ ସ୍ତ୍ରୀ କିପରି ପ୍ରେମିକକୁ ଘରକୁ ଡାକୁଥିଲା ଆଉ ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। କିନ୍ତୁ ଶେଷରେ ପ୍ରେମିକକୁ ବିବାହ କରିବାକୁ ପଡ଼ିଲା ମହିଳା ଜଣଙ୍କୁ। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.